हे भगवान, କାହାକୁ ପଠେଇଲ ତମେ ମୋ ସାମ୍ନାକୁ? ଏମିତିରେ ତ ମୁଁ ପ୍ରଥମରୁ ବହୁ ଟେନସନରେ ଅଛି, ତା ଉପରେ ପୁଣି ଏ ସାଇକେଲ ଯେତିକି ଟେନସନ ଦେଲା ଦେଲା, ଏବେ ଏବେ ଏ ମହାଶୟ ଚାଲି ଆସିଲେ। ଏକ୍ସକ୍ୟୁଜ ମି, ମୁଁ ଜାଣିଥିଲି ତମେ କିଛି ନା କିଛି ବଦମାସି ନିଶ୍ଚୟ କରିବ। Excuse me, madam. Excuse me. I mean, तुम्हें कहवा कथा जे मते मु मु काश लागले काशी परिबेनी त तुम परमिशन हो पडियो मते मते गोटे कथा कहो ओ चुआडे चुआडे जाउची तमे सेठी के आसे केमती पहुंची आउछ मैडम ए हृदयटा सेमती का ओडी गरी हो बेसहारा लोक जदि सहारा खोजुता है ताले शुभम रोय ताको सेठी जे सहारा दे दिए। सुनो ना, तो मु गरीबो ना बेसहारा, बुझी पारिलो? ମୁଁ ସମସ୍ତଙ୍କୁ କିଛି କାମ ଦେଇଥିଲି, ବଟ୍ ଏଇ ବିଷୟରେ ମୋତେ କେହି କିଛି କହିଲେନି, ତାହେଲେ ମୁଁ କ'ଣ ଭାବିନେବି? ଏ କାମ ତୁମମାନଙ୍କ ଦ୍ୱାରା ହେଇପାରିବନି। ଆଇ ଥିଙ୍କ ଲକ୍ଷେ ଟଙ୍କାର ପୁରସ୍କାର କାହାକୁ ଦରକାର ନାହିଁ ବୋଧେ। ମୁଁ ପ୍ରଶ୍ନର ଉତ୍ତର କାହିଁକି ଦେଉନି? ମୁଁ କିଛି ପଚାରୁଛି ନା, ଦେବିକା ପାଇଁ ବାହାଘର ପ୍ରସ୍ତାବ କେହି ଆଣିଲନି କ'ଣ ପାଇଁ? ହଁ, ଦେବୀଙ୍କ ଆଶୀର୍ବାଦରୁ ମୁଁ ତ ଏ କାମଟାକୁ ଚୁଟକି ମାରିକି କରିଦେଇଥାନ୍ତି, କିନ୍ତୁ କିନ୍ତୁ ତମକୁ କିଏ କ'ଣ ମନା କରିଛି? ଏସବୁ କ'ଣ ଚାଲିଛି? କ'ଣ ଖାଉଛି ତ?